ପୁଣି ଜନନୀ ଯନ୍ତ୍ରଣା ରାସ୍ତାରେ ପ୍ରସବ କଲେ ମହିଳା ପୁଣି ଜନନୀ ଯନ୍ତ୍ରଣା କାଦୁଅ ରାସ୍ତାରେ ଅଟକି ଯାଇ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ ଦୁଇ କିମ୍ ଖଟିଆରେ ବୁହାଇ ଆମ୍ବୁଲାନ୍ସ ନିକଟକୁ ନେବା ରାସ୍ତାରେ ପ୍ରସବ କଲେ ଗର୍ଭବତୀ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ ସ୍ୱାଧୀନତା 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ପକ୍କା ସଡ଼କ ନଥିବାରୁ ଅଧା ବାଟରେ କାଦୁଅ ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ ତେଣୁ ଉପାୟ ନ ପାଇ ଗାଁ ଲୋକେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଝିପି ଝିପି ବର୍ଷରେ ଦୁଇ କିମ୍ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ହେଲେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ତେବେ ତାଙ୍କୁ ସେ ଆମ୍ବୁଲାନ୍ସ ଆଣି ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି ସେଠାରେ ଉଭୟ ମା ଓ ସଦ୍ୟଜାତ ଶିଶୁ ସନ୍ତାନ ସୁସ୍ଥ ଥିବାର ଜଣାପଡ଼ିଛି ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାକୁ ଘନ ଘନ ଗସ୍ତରେ ଆସୁଛନ୍ତି ସରକାରୀ ବେସରକାରୀ ଦଳର ରାଜ୍ୟସ୍ତରୀୟ ନେତା ଶୁଣାଉଛନ୍ତି ବିକାଶ କଥା ହେଲେ ବିକାଶ ଅଟକିଛି ସହରରେ ପଶିପାରୁନି ଗାଁକୁ ଅନ୍ୟପଟେ ଗାଁରୁ ଆରମ୍ଭ କରି ସହରର ସବୁଠି ଉପସ୍ଥିତ ରହିଛି କ୍ଷମତାସୀନ ଦଳର ପର୍ଯ୍ୟବେକ୍ଷକ ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ଲକ୍ଷ୍ୟରେ ଦଳକୁ ଏକଜୁଟ କରିବାରେ ଲଗାଉଛନ୍ତି କୌଶଳ ହେଲେ ଆଜି ବି ଜିଲ୍ଲାରେ ରାସ୍ତା ଅଭାବ ଭଳି ସମସ୍ୟାରେ ନିରୀହ ଗ୍ରାମବାସୀ ଅସହାୟ ଜୀବନ ଜିଉଥିବା ବେଳେ ସମାଧାନ କରିବା ଦିଗରେ ଅଣ୍ଟା ଭିଡ଼ି ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଯୋଗାଇ ଦେବା ବଦଳରେ କ୍ଷମତା ହାତେଇବା ପାଇଁ ଆରମ୍ଭ ହୋଇଛି ଏବେଠୁ ଅଙ୍କକଷା ତେବେ ଗାଁକୁ ଭଲ ରାସ୍ତା ଅଭାବରୁ ଯାଇପାରୁନାହିଁ ଆମ୍ବୁଲାନ୍ସ ଗର୍ଭବତୀ ବୁହାଇ ହେଉଛନ୍ତି ଖଟିଆରେ ଏଭଳି ସମାଧାନଶୀଳ ଘଟଣା ଏକ ସଭ୍ୟ ସମାଜ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଇଁ ଏହାଠୁ ଭଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଥିବାର ଲକ୍ଷ୍ୟ କରାଯାଇଛି ମୟୂରଭଞ୍ଜ ଦିନେଶ କୁମାର ସେଠୀଙ୍କ ରିପୋର୍ଟ ସକାଳ ଖବର।